कोरोना वैक्सीन को नहीं गुजब कोरोना वैक्सीन ने कड़े देह चुंबकीय शक्ति सृष्टि होपरी अभोग ओडिशा समेत देशर केतेक स्थान आपरी गुजब संपूर्ण भित्तिहीन होते ए संपर्क में बारंबार अभोग आसवापर डाक्तर और मनस्तत्वविद एथपाई स्पष्टीकरण देवाई आगे आपरी अभोग ओडिशा ब्रह्मपुर केन्दुझर घटका बालेश्वर नीलगिरी और ढेंकानाल आसी टीवी स्क्रीन में आम आपको चार स्थान दृश्य देखाऊ प्रथम दृश्य टी ब्रह्मपुर ब्रह्मपुर गजपतिनगर अंचल नलिनीकांत पाणिग्राही कोरोना वैक्सीन नेवापर देह चुंबकीय शक्ति सृष्टि होता अभोग कर शरीर में स्टिल चामच कॉइन लगे यह चुंबकीय शक्ति भली शरीर में लग जाऊ केन्दुझर जिला घटगा ब्लक टिकिरा गांवर प्रमोद कुमार बेहरा नामक जन शिक्षक कोरोना टीकार द्वितीय डोज नेवापर देह चुंबकीय शक्ति सृष्टि होता देह स्टिल चामच लग जाऊ अन्य लुहा जिनिस देह को टाणी नेहाक स्थानीय अंचल आतंक सृष्टि होती बालेश्वर जिला नीलगिरी ब्लॉक अधीन मालियाणी गांवर राजेन्द्र महापात्र भौणी संयुक्ता कोविशील्डर द्वितीय डोज नेवापर से देह लुहा जिनिस लगि रहा समान अभियोग आसी ढेंकानाल दक्षिणकाली अंचल रमेश चंद्र साहू और पत्नी गीतांजलि साहू क्षेत्र में रमेश साहू मे 18 रे पत्नी गीतांजलि मे 24 रे कोविशील्ड टीका नहीं एवं उभयों देह में चुंबकीय शक्ति सृष्टि होता अभियोग देह स्टील प्लेट चामच चाबी छुरी सबकि लग जा घटना को नहीं स्थानीय लोकों मध्य उत्सुकता खेली जाइए एभली अभियोग पछरे अन्य कौनसी कारण थाईपे किंतु अंधविश्वास और गुजबर वशवर्ती हो कि लोक यह कोरोना वैक्सीन सहित जोड़ा निहाती भूल कथा प्रोफेसर डॉक्टर ई वेंकट राव कोविड टीका परीक्षण मुख्य सोम हॉस्पिटल आम सहित वर्तमान सीधा सड़क रोचे डॉक्टर राव स्वागत आपण को न्यूज 7 को निश्चित भाव में जहाँ चित्र देखले या पूर्वर विशेषज्ञ मैंने कहले वनस्तत्वविद एने की कहवा कथा जगुड़ाक संपूर्ण भाव में भूल धारणा वैक्सीन को नहीं प्रकार कौन सी पार्श्व प्रतिक्रिया आसवा असंभव आपंठ जानापी चाहिए ये जो अभियोग आसूरी जो चित्र सामना को आसूरी कि कौन कहे सर एटा हूँ गोटे संपूर्ण भाव भूल जिनिष जोटा कि भारत सरकार द्वारा स्वास्थ्य मंत्री मान स्वास्थ्य मंत्रालय द्वारा क्लीयरली कहगला जे एमती गोटे गुजब या को नुह एमती बहुत गुड़े गुजब जोटा कि चलप्रचल होप्रेक्षी में गोटे कथा कही रखी जो लोकं चुंबकीय शक्ति अच्छी से देखते कौन से वैक्सीन नवा पूर्व चुंबकीय शक्ति अच्छी ना ना कि परीक्षण करसीन को लेकिन कोविड को लेकर लोक मनरे गोटे आईडेट क्राइसीस् उत्पन्न हो कौन ना कौन संसनाह पैदा मानते तैयारी करने बोधे चेष्टा कर नुह ताकू छाड़ी आपति बहुत गुड़े गुजब शुणुवे यही वैक्सीन द्वारा कहार इम्पोर्टेन्सी कहार इनफर्टिलिटी ये सब संपूर्ण भाव में भूल जिनिष कारण वैक्सीन रो जो मैन्युफैक्चरिंग प्रोसेस जो सब से जहाँ सब इनग्रेडिएंट्स अच्छी एमती कौन सी जिनिष ना जहाँ फल चुंबकीय शक्ति उत्पन्न हो पाए मुझे रखी जो मैंने सब ये विषय कहते हैं भूल तर गोटे स्पष्टीकरण भाव में गोटे निरपेक्ष भाव में गोटे इन्वेस्टिगेशन कर एवं साइंटिफिकली सेटा को कह जाऊ जे हाँ जदि चुंबकीय शक्ति तैयारी होची ताले कौन पे तैयारी होची किंतु 100% माने सतकटा 100 भाग रु 100 भाग मु कहबि जे एटा वैक्सीन जगु नो बिल्कुल लक्ष्य लक्ष्य आज्ञा डॉक्टर राव ए प्रकार निश्चित भाव आपण जेंति कि कहिले ये लोकक भितरे केवल गोटे उत्सुकता सृष्टि करूनी गोटे द्वंद्व मध्य सृष्टि करूची एबे भी अनेक लोक एमिति अछन्ति जो माने सुणी सुणा कथारे वैक्सीन रो पार्श्व प्रतिक्रिया कथा को सुणी वैक्सीन नवा पई आगे आसुनांति से प्रकार गोटे आमे कहबा किछि लोक सेमिति भी रहिछन्ति वर्तमान सुधा जो माने कि कन्विन्स हेइ परुनांति से प्रकार स्थल रे ए प्रकार जो आसुची खबर आपको आम के गुरुत्व देवार आवश्यकता रही आप भावुंटे आपड़ जहाँ कहले कहीं देह चुंबकीय शक्ति सृष्टि होना विजुआल तो कहूँ कि देह चामच और कॉइन ये सब लग कि रोचे कितु कौन पर पोस्ट कोविड टीका नेलापर होना पूर्वर रही इन्वेस्टिगेशन सर टी हाँ निहत दरकार दैट पी बहुत जल्दी टी बाबद कि गोटे कार्यानुषान निया दरकार दुईटी जिनस प्रथम कथा वैक्सीन जो एक
କିନ୍ତୁ ଦ୍ୱିତୀୟ ବିଷୟ ଯେ ଚୁମ୍ବକୀୟ ଶକ୍ତି ଆପଣ ସେଇ ଯୋଉ ଭିଡିଓ ଗୁଡା ଦେଖୁଛନ୍ତି ସେଇ ଭିଡିଓର ହିଁ ଯୋଉ ଯୋଉ ଜାଗାରେ ଯୋଉ ମାନେ ଲୁହା ଜିନିଷ ଲାଗିଯାଉଛି ସେଠି ଆମେ ଟିକେ ସିମ୍ପଲ ଆମର ଯୋଉ ଟାଲକମ୍ ପାଉଡର ଯୋଉଟା ଅଛି ସେଇଟା ଲଗେଇ ଦେଇକି ତାହା ଉପରେ ଲଗେଇଲେ ଆଉ ସେଇଟା ଲାଗୁନାହିଁ। ସେଇ ଭିଡିଓ ବି ବର୍ତ୍ତମାନ ସର୍କୁଲେସନ ହେଇଛି। ଘରେ ଯୋଉ ଅନ୍ୟ ଲୋକମାନେ ଯୋଉ ଅଛନ୍ତି ସେମାନଙ୍କର ବି ନାହିଁ। ଏମିତି ଅନେକ ଜିନିଷ ଗୁଜବ ଯୋଉଟାକି ଚଳପ୍ରଚଳ ହେଉଛି ଏ ଭିତରେ ବିଲକୁଲ ହିଁ ସତ୍ୟାସତ୍ୟ ନାହିଁ ଏବଂ ଭ୍ୟାକ୍ସିନ ଯୋଗୁଁ ଏଇଟା ନାହିଁ। ଅନ୍ୟ କ୍ଷେତ୍ରରେ ମୁଁ କହି ରଖିବି ଯେ ଏଇ ଭୟ ସୃଷ୍ଟି କରିକିରି ଲୋକଙ୍କର ଯାହା ସବୁ କ୍ଷୟକ୍ଷତି ଘଟିବାର ସମ୍ଭାବନା ଅଛି ଯେଉଁମାନେ ଭ୍ୟାକ୍ସିନ ନେଉନାହାନ୍ତି ତାଙ୍କର କେତେ ପରିମାଣରେ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ କେତେ ପରିମାଣରେ ସିରିୟସ୍ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି ସେ ବିଷୟରେ ବି ମାନେ ପ୍ରମାଣ ହେଇସାରିଲାଣି। ଡାକ୍ତରମାନଙ୍କର ଯେଉଁମାନଙ୍କୁ ଭ୍ୟାକ୍ସିନ ଦିଆଯାଇଥିଲା ଏବଂ ଡାକ୍ତରମାନେ ସେମାନଙ୍କ ମଧ୍ୟରେ କେତେ ପରିମାଣରେ ରୋଗରେ ଆକ୍ରାନ୍ତ ହେଲେ ଏବଂ କେତେ ପରିମାଣରେ ମୃତ୍ୟୁ ମୁଖରେ ପଡ଼ିଲେ ସେଇ ବିଷୟଟା କ୍ଲିଅରଲି ସାଇଣ୍ଟିଫିକାଲି ପ୍ରୁଫ ହେଇଯାଇଛି ଏବଂ ସେଥିପାଇଁ ଆମେ ନିହାତି ଏଇ ଲୋକଙ୍କୁ କଣ୍ଟ୍ରୋଲ କରିବା ଦରକାର। ଆମ ମିଡିଆ ଦ୍ୱାରା ଆମର ଜନସାଧାରଣଙ୍କୁ ବୁଝେଇ ଦେବା ଦରକାର ଯେ ଏଇସବୁ ଭ୍ୟାକ୍ସିନ କମ୍ପ୍ଲିଟଲି ଟାଇମ୍ ଟେଷ୍ଟେଡ୍ ଏବଂ ଫେଜ୍ 1, 2 and 3 ଟ୍ରାଏଲ ଦ୍ୱାରା ପ୍ରମାଣିତ କରାହେଇସାରିଛି ଯେ ସେମିତି କୌଣସି ଜିନିଷ ଘଟୁନାହିଁ ଏବଂ ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ବିଲକୁଲ ଡକ୍ଟର, ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଆମକୁ ବର୍ତ୍ତମାନ, ନିଶ୍ଚିତ ଭାବରେ ଏତିକି ଭିଜୁଆଲ ଆସିଲା ପରେ ବା ଏଇ ମାନେ ଲୋକମାନେ ଏ ପ୍ରକାର ଏକ ଅଭିଯୋଗ ଆଣିଲା ପରେ ଅନ୍ୟମାନେ ମଧ୍ୟ ଏ ପ୍ରକାର ଏକ ଚେଷ୍ଟା କରିପାରନ୍ତି, ଟ୍ରାଏଲ କରିପାରନ୍ତି, ନିଜ ଦେହରେ ଲଗେଇକି ଚାମଚ ବା କଏନ ଯେ ସେମାନଙ୍କ ଦେହରେ ବି ଏ ପ୍ରକାର ଏକ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୋଇଛି କି ନାହିଁ। ଯେଉଁମାନେ ଏ ପ୍ରକାର ଭିଡ଼ିଓକୁ ବାହାରକୁ ଆଣିଛନ୍ତି ବା ଯେଉଁମାନଙ୍କର ଭିଡ଼ିଓ ଆମେ ଦେଖୁଛନ୍ତି ଯେଉଁମାନଙ୍କ ଦେହରେ ଚାମଚ ବା କଏନ ଲାଗିକି ରହୁଛି, ସାର୍ ସେମାନଙ୍କୁ ଆମେ କ'ଣ ଆଡ଼ଭାଇସ୍ ଦେଇପାରିବା? ସେମାନଙ୍କୁ କୌଣସି ମେଡ଼ିକାଲ ସପୋର୍ଟର ଆବଶ୍ୟକତା ଏ କ୍ଷେତ୍ରରେ ରହିଛି ନା ଇଏ କେବଳ ଗୋଟେ ପ୍ରକାର ଗୋଟେ ସ୍ଥିତି? ଆପଣ ଯେମିତିକି କହିଲେ ହୁଏତ ଟାଲକମ୍ ପାଉଡର ଲଗେଇଲା ପରେ ଯେତେବେଳେ ଦେହରେ କିଛି ଖସିବା ଷ୍ଟାର୍ଟ କରିବ ତାହେଲେ ହୁଏତ ଇଏ ହେବ ନାହିଁ, ସେମାନଙ୍କୁ ମେଡ଼ିକାଲ ସପୋର୍ଟର ଆବଶ୍ୟକତା ସାର୍ ରହିଛି କି? ଆମେ କ'ଣ ସେମାନଙ୍କୁ ଆଡ଼ଭାଇସ୍ ଦେଇପାରିବା, ପରାମର୍ଶ ଦେଇପାରିବା? ପ୍ରଥମ କଥା ହେଲା ଏଇ ଯୋଉ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେବା, ଏଇଟା ତ ଭୁଲ ଜିନିଷ। କିନ୍ତୁ ଯଦି ବା ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଉଛି ଦେହର ତ କିଛି କ୍ଷୟକ୍ଷତି ଘଟୁନାହିଁ, ତାହେଲେ ସେଥିରେ ଭୟ କରିବାର ବି କିଛି ପ୍ରଶ୍ନ ନାହିଁ। ଏବଂ ତାପରେ ଜିନିଷ ହେଲା ଯେ ଆପଣ ସେଥିରେ ବି ଆମର ଇନଭେଷ୍ଟିଗେସନ ଯୋଉଟା ହବ ସେ ଲୋକମାନଙ୍କୁ ଆମେ କହି ରଖିବା ଯେ ଏଇଟା ଭ୍ୟାକ୍ସିନ ଯୋଗୁଁ ନୁହଁ, କିନ୍ତୁ ଯଦି ବା କ୍ଷୟକ୍ଷତି କିଛି ହେଲା ତାହେଲେ ତା ଉପରେ ଆମେ ଗୁରୁତ୍ୱ ଦେବା ଏବଂ ତାଙ୍କୁ ଯଦି ମେଡିକାଲ ଆଟେନସନ ଦରକାର ପ୍ରୋବାବ୍ଲି ମୋ ମତରେ ରହିବ ଯେ ସାଇକୋଲୋଜିକାଲ ଆଟେନସନ ଦରକାର ରାଦର ଦେନ୍ ଏନି ମେଡିକାଲ ଆଟେନସନ। ବିଲକୁଲ, ଏବଂ ଶେଷରେ ନିଶ୍ଚିତ ଭାବରେ ଡକ୍ଟର ରାଓ, ଆମେ ଟିକେ ଦର୍ଶକଙ୍କୁ ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ବା ଯେଉଁମାନେ ଭ୍ୟାକ୍ସିନ ନେବା ପାଇଁ ସ୍ଲଟ୍ ବୁକିଂ କରିଛନ୍ତି ତାଙ୍କୁ ବି ଟିକେ ସାର୍ ଆମେ ଆଡ଼ଭାଇସ୍ କରିବା ନିଶ୍ଚିତ ଭାବରେ, କାହିଁକି ନା ବହୁତ ମାତ୍ରାରେ ସଚେତନତାର ଆବଶ୍ୟକତା ରହୁଛି। ଏ ପ୍ରକାର ଗୁଜବ ଉପରେ ବିଶ୍ୱାସ କରିବାର ଆବଶ୍ୟକତା ହିଁ ନାହିଁ। ଏ କଥା କେବଳ କିଛି ଲୋକଙ୍କ କ୍ଷେତ୍ରରେ ଦେଖାଦେଇଛି, ଯେମିତିକି ପୂର୍ବରୁ ମଧ୍ୟ ଆମେ କହୁଛୁ କୋଟି କୋଟି ଲୋକ ବର୍ତ୍ତମାନ ଭ୍ୟାକ୍ସିନ ନେଇସାରିଛନ୍ତି, ଯଦି ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥାନ୍ତା ତାହେଲେ ଇଏ ଗୋଟେ ବଲ୍କରେ ଗୋଟେ ଅଧିକ ସଂଖ୍ୟକ ଲୋକଙ୍କ ଠାରେ ଦେଖାଯାଆନ୍ତା। ତେଣୁ ସାର୍ ଆମେ ତାଙ୍କୁ ବି କିଛି ଆଡ଼ଭାଇସ୍ ଦେବା ପାଇଁ ଚାହିଁବୁ ଆପଣଙ୍କ ଜରିଆରେ। ନିଶ୍ଚୟ, ଏଇ ଯୋଉ ଭ୍ୟାକ୍ସିନ ନେଉଛନ୍ତି ଆବସୋଲ୍ୟୁଟଲି ସେଫ, କିନ୍ତୁ ଭ୍ୟାକ୍ସିନ ର ଯୋଉ ଇନଗ୍ରେଡିଏଣ୍ଟସ ଅଛି ସେଥିଯୋଗୁଁ ଟିକେ ହୁଏତ ଜ୍ୱର ଆସିପାରେ, ହାତ ଗୋଡ ଟିକେ ଦରଜ ଆସିପାରେ ଏବଂ ସେଇ ଜିନିଷ ଗୁଡା ହେଉଛି ଆମର ଦେହ ପାଇଁ ଲାଭଦାୟକ। କାରଣ ରୋଗ ଲଢିବାର ଶକ୍ତି ଉତ୍ପନ୍ନ କରିବା ପାଇଁ ଆମର ଯୋଉ ବଡିର ସିଷ୍ଟମ ଆକ୍ଟିଭେଟ କରିବା ପାଇଁ ଟିକେ ଜ୍ୱର ଆସିବ, ଟିକେ ହାତ ଗୋଡ ଗୋଳାବିନ୍ଧା ହବ, ଟିକେ ଦରଜ ହବ, ସେସବୁ ହେଉଛି ଗୋଟେ ନର୍ମାଲ ଇନଫ୍ଲାମେଟରି ରେସ୍ପନ୍ସ। ସେଇଟା କୋଭିସିଲ୍ଡ ଟିକା କୁହନ୍ତୁ, କୋଭାକ୍ସିନ୍ କୁହନ୍ତୁ କିମ୍ବା ସ୍ପୁଟନିକ୍ ବି କୁହନ୍ତୁ, ସବୁଥିରେ କିଛି ନା କିଛି ଟିକେ ଟିକେ ରିଆକ୍ସନ୍ ହେଇପାରେ। ସେଥିରେ କିଛି ଭୟଭୀତ କରିବାର ନାହିଁ, ଯେଉଁମାନଙ୍କର ରିଆକ୍ସନ୍ ହେଇଛି ତାଙ୍କର ଟିକେ ଭଲ ଇମ୍ୟୁନ୍ ସିଷ୍ଟମ କାମ କରୁଛି ବୋଲି କହିପାରିବା, କିନ୍ତୁ ଯେଉଁମାନଙ୍କର ରିଆକ୍ସନ୍ ହେଇନି ଆମେ ଏମିତି କହିପାରିବାନି ଯେ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ କାମ କରୁନାହିଁ। କାରଣ କମ୍ ଲୋକଙ୍କର ହୁଏତ ଏଇ ସାଇଡ୍ ଇଫେକ୍ଟ ନଥାଇପାରେ, କିନ୍ତୁ ଏ ଯୋଉ ଚୁମ୍ବକୀୟ ଶକ୍ତି କିମ୍ବା ଇନଫର୍ଟିଲିଟି କୁହନ୍ତୁ, ଇମ୍ପୋଟେନ୍ସି କୁହନ୍ତୁ ଏବଂ ଏମିତି ବି ଅନେକ ଗୁଡ଼ିଏ ଗୁଜବ ଯୋଉ ସବୁ ଶୁଣୁଛନ୍ତି ସେଇଟାକୁ ଦେହକୁ ନିଅନ୍ତୁ ନାହିଁ, ମନକୁ ନିଅନ୍ତୁ ନାହିଁ, କାନରେ ଶୁଣିକି ହସିବାରେ
ପରିଣତ କରିଦିଅନ୍ତୁ। ଆଜ୍ଞା ବିଲକୁଲ, ବହୁତ ଧନ୍ୟବାଦ ଡକ୍ଟର ରାଓ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ ରହିଥିଲେ, କୋଭିଡ୍ ଟୀକା ପରୀକ୍ଷଣ ମୁଖ୍ୟ ସମ୍ ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ ଆମ ସହିତ ସିଧାସଳଖ ରହିଥିଲେ, ଏବଂ ନିଶ୍ଚିତ ଭାବରେ ଗୁଜବରୁ ଦୂରେଇ ରହିବାର ଆବଶ୍ୟକତା ରହିଛି।